ଅଚାନକ ରାତି ଅଧରେ ବୁଢ଼ା ବାପାର ଦେହ ଖରାପ ହୋଇଗଲା। ବୋଧହୁଏ ହାର୍ଟ ଆଟାକ୍ ସେକେଣ୍ଡ ଟାଇମ୍ ପାଇଁ ଆସିଗଲା। ସେହି ସମୟରେ ବୁଢ଼ାର କୁଳାଙ୍ଗାର ପୁଅ ରାଜୁ ସେଇଠି ଉପସ୍ଥିତ ଥିଲା। ମା ସୁମିତ୍ରା ଦେବୀ ବ୍ୟସ୍ତ ବିବ୍ରତ ହୋଇପଡ଼ୁଥିଲେ। ଏହି ସମୟରେ ଡ୍ରାଇଭର ଛୁଟିରେ ଚାଲିଯାଇଛି। ଅବଶ୍ୟ ସେ ଗଲାବେଳେ ଜଣକୁ ଆଣି ପରିଚୟ କରି ଯାଇଥିଲା, ଏମର୍ଜେନ୍ସି ବେଳେ ସେ ଆସି କାମ ଚଳେଇ ନେବ। ତାର ମୋବାଇଲ ନମ୍ବରଟାକୁ ସୁମିତ୍ରା ଦେବୀ ଖୋଜୁଥିଲା ବେଳେ ରାଜୁ କହୁଛି, କ'ଣ ମା, ସେ ଏବେ କୋଉଠି ଥିବ ଯେ ତମେ ତାକୁ ଡାକୁଛ, ଆଉ ସେ ଆସିବ ବୋଲି ତମେ ଭାବୁଛ? ସେ ଆସିଲା ବେଳକୁ ବୁଢ଼ା ସ୍ୱର୍ଗକୁ ଟିକଟ କାଟି ଦେଇଥିବ। ଚୁପ୍ କର ମୂର୍ଖ, ଏହି ସମୟରେ ବି ତୋର ଥଟା ତାମସା ଯାଉନି। ସେ ପରା ତୋର ବାପା। ମା ରାଗିକି ରାଜୁକୁ ଗାଳି କଲେ। ତାପରେ ମୋବାଇଲରେ ବଡ଼ ପୁଅକୁ ଫୋନ୍ ଲଗାଇଲେ। ସେ ଏହି ସହରରେ ରହେ, ହେଲେ ଟିକେ ଦୂରରେ। କିନ୍ତୁ ସେ ଫୋନ୍ ଉଠାଇ ନଥିଲା। ବୋହୂକୁ ପଚାରିଲା ବେଳକୁ ସେ କହିଲା, ଅଫିସ କାମରେ ଆଜି ବାହାରକୁ ଯାଇଛନ୍ତି, ସକାଳୁ ବାହାରି ଯିବି ବୋଲି ଭରସା ଦେଲା। ମଝିଆ ପୁଅକୁ ଫୋନ୍ ଲଗାଇବା ଯାହା ନ ଲଗାଇବା ତାହା, ସେ ବହୁତ ଦୂରରେ ରହୁଛି। ତଥାପି ମନ ମାନିଲାନି, ଫୋନ୍ ଲଗେଇଦେଲି। ଉତ୍ତରରେ ଆସିଲା, ମା, ମୁଁ କାଲି ସକାଳେ ଫ୍ଲାଇଟ୍ ଧରି ଆସୁଛି। ଏତିକି ବେଳକୁ ସୁମିତ୍ରା ଦେବୀ ଦେଖିଲେ ରାଜୁ ବାପାକୁ କାନ୍ଧରେ ଉଠାଇ ବାହାରକୁ ନେଇଯାଇ କାରର ପଛ ସିଟ୍ରେ ଚିତି କରି ଶୁଆଇ ଦିଏ ଏବଂ ଧୂମକେତୁ ଭଳି କାରକୁ ଚଳାଇ ଚାଲିଗଲା। ରାସ୍ତାରେ ବାପା ଛାତିରେ ହାତ ରଖି ଯନ୍ତ୍ରଣାରେ ଚିତ୍କାର କରିବା ସହ ରାଜୁ ଉପରକୁ ଗାଳି କରୁଥାନ୍ତି, ଆରେ ଏ କୁଳାଙ୍ଗାର, ଗାଡ଼ି ଧୀରେ ଚଲା, ମୋତେ କ'ଣ ଏଇଠି ହିଁ ମାରିଦେବୁ? ଏହି ଗୋଟିଏ ତ କାମ ଠିକ୍ ସେ କର। ରାଜୁ ସେ ଗାଳିକୁ ଭ୍ରୂକ୍ଷେପ ନ କରି କହୁଥିଲା, ବାବା ତମେ ଚୁପ୍ କରି ବସ, ବେଶୀ ବକ୍ ବକ୍ କର ନାହିଁ, ଖାଲି ଜୋରରେ ନିଶ୍ୱାସକୁ ନେଉଥାଅ, ଆମେ ଡାକ୍ତରଖାନାରେ ପହଞ୍ଚିଯିବା ଉପରେ। କୌଣସି ପ୍ରକାରେ ଡାକ୍ତରଖାନାରେ ପହଞ୍ଚି ଆୟୁଷରେ ଦାଖଲ କରି ରାତି ସାରା ରାଜୁ ଏପଟେ ସେପଟେ ହୁଏ। ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ସମସ୍ତଙ୍କ ପାଖରୁ ରାଜୁ ନିଜକୁ କେବଳ କୁଳାଙ୍ଗାର ବୋଲି ଶୁଣି ଆସିଛି। ସେ ବି ମନକୁ ମନ ଧରି ନେଇଛି ଯେ ତା ନାଁଟି ବୋଧହୁଏ କୋଉଠି ନା କୋଉଠି କୁଳାଙ୍ଗାର ବୋଲି ଠିକ୍ ଲାଗୁଛି। ଏଇଥିପାଇଁ ତ ଘରର ପ୍ରାୟ ସମସ୍ତେ କହୁଥିଲେ କି କୁଳାଙ୍ଗାର ପୁଣି ଫେଲ୍ ହେଇଗଲା। ସ୍କୁଲରେ ତାର ପୁଅ ସାଙ୍ଗମାନେ ତାକୁ ବାଳୁଙ୍ଗା, ଝିଅ ସାଙ୍ଗମାନେ ତାକୁ ଛତରା ବାତରା ବୋଲି କହୁଥିଲେ। ଏବେ ବଡ଼ ହେଲା ବେଳକୁ ବାପା ଠାରୁ ଆରମ୍ଭ କରି ବଡ଼ ଭାଇମାନେ କୁଳାଙ୍ଗାର ବୋଲି ଆକ୍ଷେପ କରୁଛନ୍ତି। ସାହି ପଡ଼ିଶା ଲୋକେ କହୁଛନ୍ତି କି ଏ କୁଳାଙ୍ଗାରକୁ ଏଠି କିଏ ଚପରାସି କାମରେ ବି ରଖିବ ନାହିଁ। ଆଉ କେଉଁ ମୂର୍ଖ ଅଛି ଯେ ଏହି କୁଳାଙ୍ଗାରକୁ ତା ନିଜ ଝିଅକୁ ବାହା ଦବ? ହେଲେ ବୟସ ହେବା ପରେ ବାପା ବାଧ୍ୟତାମୂଳକ ବାହାଘର କାମଟି ସାରି ଦେଇଥିଲେ, କାରଣ ଘରକୁ ମଧ୍ୟ କାମିକିଆ ବୋହୂଟିଏ ଦରକାର ଥିଲା। ବାହାଘର ହେଲା ପରେ ବି ସମୟ ଅସମୟରେ ସମସ୍ତେ କହୁଥାନ୍ତି କି ସେ ବିଚରା ଝିଅଟା କପାଳ ଫଟା, ତେଣୁ ଏହି କୁଳାଙ୍ଗାର ପାଲରେ ପଡ଼ିଗଲା। ହଁ, କେବଳ ମା ହିଁ ଗୋଟେ ଲୋକ ଯିଏକି ଏବେ ପର୍ଯ୍ୟନ୍ତ ତାର ଅସଲ ନାଁକୁ ରାଜୁ ବୋଲି ଜୀବନ୍ତ ରଖିଛି। କିନ୍ତୁ ଆଜି ବାପାର ଯଦି କିଛି ହୋଇଯାଏ ତାହେଲେ ମା ମଧ୍ୟ, ହଁ ମା ମଧ୍ୟ। ଏହି ଭାବନାରେ ରାଜୁ ଆଖିରେ ଲୁହ ଆସିଗଲା। ସେ ଡାକ୍ତରଖାନାର ବାଉଣ୍ଡ୍ରିରେ ଥିବା ଛୋଟିଆ ମନ୍ଦିର ପାଖକୁ ଯାଇ ଭଗବାନ ପାଖରେ ହାତ ଯୋଡ଼ି ପ୍ରାର୍ଥନା କଲା, ହେ ଭଗବାନ, ମୋ ବାପାକୁ ତୁମେ ରକ୍ଷା କର। ସାରା ରାତି ସେଇଠି ସେମିତି ଆଣ୍ଠୁ ମାରି ପଡ଼ି ରହିଥିଲା। କେତେବେଳେ ଯେ ତାକୁ ନିଦ ଆସିଯାଇଥିଲା, ସେ ସେହିପରି ସାଷ୍ଟାଙ୍ଗ ହୋଇ ମନ୍ଦିର ଚଟାଣରେ ଗଡ଼ି ଯାଇଥିଲା ତାହା ସେ ଜାଣିପାରିନଥିଲା। ତାର ପ୍ରାର୍ଥନା ଶକ୍ତି ଯୋଗୁଁ ହେଉ କି ସମସ୍ତ ସମସ୍ୟା ନିୟନ୍ତ୍ରଣ ଭିତରେ ଥିବା ଯୋଗୁଁ ହେଉ, ତା ବାପାଙ୍କ ଦେହ ଭଲ ହେଇ ଆସୁଥିଲା। ସକାଳେ ମା ରାଜୁକୁ ଖୋଜି ଖୋଜି ମନ୍ଦିରରୁ ତାକୁ ଉଠାଇ କହିଲା, ରେ ରାଜୁ ଉଠ, ଆରେ ରାଜୁ ଉଠ, ତୋ ଡାକ ଭଗବାନ ଶୁଣିଲେ ରେ ବାପା। ତୋ ବାପାଙ୍କ ଦେହ ଭଲ ହେଇ ଆସିଲାନି, ସେ ଏବେ ପୁଣି ଜେନେରାଲ ବେଡ୍କୁ ଆସିଗଲେ। ସନ୍ଧ୍ୟା ବେଳକୁ ବାପା ପୁରା ଫିଟ୍ ହେଇଗଲେଣି। ତାଙ୍କୁ ଡିସଚାର୍ଜ କରିବା ପାଇଁ ଡାକ୍ତର ବି ଅନୁମତି ଦେଇଦେଲେଣି। ରାଜୁ ପୁଣି ସେଇଭଳି କାରରେ ବସାଇ କାନ୍ଧରେ ସାହାରା ଦେଇ ଆସ୍ତେ ଆସ୍ତେ ଘରକୁ ଆଣି ତାଙ୍କ ରୁମ୍ ଖଟରେ ଶୁଆଇ ଦେଲା। ବାପା ପୁଣି ରାଜୁର ହାତକୁ ଛିଞ୍ଚାଡ଼ି ଦେଇ ବିରକ୍ତରେ କହିଲେ, "ହାର ମତେ କୁଳାଙ୍ଗାର, ତୁ ତ ମନେ ମନେ ଭାବୁଥିବୁ ବୁଢ଼ା ଆଉ ଲେଉଟିକି ଆସିବ ନାହିଁ, ସିଧା ସ୍ୱର୍ଗକୁ ଟିକଟ କାଟିଦେବ ନା କ'ଣ?" ରାଜୁ ଏକଥାକୁ ଶୁଣି ଉଦାସ ମନରେ ସେଠୁ ଚାଲି ଆସିଲା। ଭାବିଲା, ଏ ବୁଢ଼ା କେବେ ସୁଧୁରିବ କେଜାଣି। ଏକଥା କିନ୍ତୁ ସୁମିତ୍ରା ଦେବୀ ଆଉ ସମ୍ଭାଳି ପାରିଲେ ନାହିଁ। ସେ ପଚାରିଲେ, "ଏତେ ସବୁ ତ ସେ ହିଁ କରୁଛି, ତଥାପି ସେ ତୁମ ପାଇଁ କୁଳାଙ୍ଗାର ହୋଇ ରହିଛି। ସେ କାହାକୁ ହଇରାଣ ନ କରି ନିଜେ ତମକୁ ଉଠାଇ ନେଇ ମେଡ଼ିକାଲରେ ଭର୍ତ୍ତି କରି ରାତି ସାରା ମେଡ଼ିକାଲର ମନ୍ଦିରରେ ଅଧ୍ୟାୟ ପଡ଼ିଥିଲା, କିନ୍ତୁ କାହା ପାଇଁ? ଭଗବାନ କରନ୍ତୁ କାଲି ଯଦି ତମର କିଛି ହେଇଯାଇଥାନ୍ତା, ହେଲେ ଆମେ କ'ଣ କରିଥାନ୍ତୁ? ଆଉ ତୁମେ ଗୋଟେ ଲୋକ, ତାକୁ ଗାଳି ପରେ ଗାଳି, ଅପମାନ ପରେ ଅପମାନ ଦେବାରେ କୌଣସି ସୁଯୋଗ ଛାଡ଼ୁନ।" କହି କହି ସୁମିତ୍ରା ଦେବୀ କାନ୍ଦିବାରେ ଲାଗିଗଲେ। ବାପା ଆଶ୍ଚର୍ଯ୍ୟ ହୋଇ ମାଙ୍କୁ ଦେଖୁଥାନ୍ତି, ପୁଣି ନଜର ତଳକୁ କରି ଦେଖୁଥାନ୍ତି। ମା ପୁଣି ସେମିତି କାନ୍ଦି କାନ୍ଦି କହୁଥାନ୍ତି, "କ'ଣ ବା କମ୍ ଅଛି ମୋ ପୁଅ ପାଖରେ ଯେ ତମେ ତାକୁ ସବୁବେଳେ ହୀନିମାନ କରୁଛ? ହଁ, ମୁଁ ମାନୁଛି, ସେ ପାଠ ପଢ଼ାରେ ଟିକେ ଦୁର୍ବଳ ଥିଲା। ତେବେ କ'ଣ ହେଇଗଲା ସେଠି? କ'ଣ ସବୁ ପିଲାମାନେ ହୁସିଆର ଅଛନ୍ତି କି? ସେ ତା ନିଜ ପରିବାର, ଆମ ଦୁଇ ଜଣଙ୍କୁ, ଘର ବାଡ଼ି, ଜମି ବାଡ଼ି, ତୁମ 14 ପୁରୁଷ କାଳର ବ୍ୟବସାୟ, ବନ୍ଧୁ ବାନ୍ଧବ ସମସ୍ତଙ୍କ କଥା ଠିକ୍ ଠିକ୍ ରୂପରେ ଚଳାଇ ଆସୁଛି। ଆଉ ଯେତେବେଳେ କି ତୁମର ବାକି ଅଯୋଗ୍ୟ ପୁତ୍ରମାନେ ଖାଲି ନିଜ ସ୍ତ୍ରୀ, ପିଲା ଛୁଆ, ବେଶୀରୁ ବେଶୀ ହେଲେ ନିଜର ଶାଶୁ ଶ୍ୱଶୁର ଘରର ସୁବିଧା ଅସୁବିଧା ଉପରେ ବିଶେଷ ଧ୍ୟାନ ଦିଅନ୍ତି। କେବେ ସେମାନେ ଆସି ପଚାରିଛନ୍ତି ତୁମକୁ, ତମ ବ୍ୟବସାୟ କିପରି ଚାଲିଛି? ସେଇଟା ପଚାରିବା ଦୂରର କଥା, କେବେ ତୁମକୁ ଦେହ ପାହ କେମିତି ଅଛି ପଚାରିଛନ୍ତି? ତୁମେ କେମିତି ନିଜର ଟ୍ରିଟମେଣ୍ଟ କରୁଛ ପଚାରିଛନ୍ତି? ଆଉ ଆଜିର କଥା ଦେଖୁନ, ସକାଳୁ ସବୁ ଆସି ଠୁଳ ହୋଇଗଲେ। ତୁମେ ଡିସଚାର୍ଜ କଥା ଶୁଣି ଯିଏ ଯୁଆଡ଼େ ଚାଲିଗଲେ, ଘରକୁ ଆସିବା ପର୍ଯ୍ୟନ୍ତ ରହିଲେ ନାହିଁ। ଆଉ ତୁମେ ଗୋଟେ ଲୋକ, ସବୁବେଳେ ସବୁବେଳେ କାମ କରୁଥିବା ପୁଅକୁ ସମସ୍ତଙ୍କ ପାଖରେ ଅପମାନ କରି ଚାଲିଛ।" ମାଙ୍କର କଥା ଶୁଣି ବାପା ଟିକେ ରହିଗଲେ। କିଛି ସମୟ ଚୁପ୍ ହୋଇଗଲେ। କହିଲେ, "ଶୁଣ ସୁମିତ୍ରା, ତୁମେ ବି ମୋ ମନର ଭାବନାକୁ ଆଜି ପର୍ଯ୍ୟନ୍ତ ବୁଝିପାରିଲ ନାହିଁ। କ'ଣ ତୁମକୁ ବି ଲାଗୁଛି କି ସବୁ ଘଟିଗଲା ପରେ ବି ତାକୁ ମୋ ଯୋଗ୍ୟ ପୁଅ ବୋଲି କାହିଁକି କହୁନି, ଅଥବା ପୁଅ ବୋଲି ଥରୁଟିଏ କୁଣ୍ଢେଇ ନ ଧରିବାର ଦୁଃଖ କାହିଁକି ମୋ ପାଖରେ ନାହିଁ? କ'ଣ ମୋ ହୃଦୟଟା ସତରେ ପଥର? ହଁ ସୁମିତ୍ରା, ସତ କହିବାକୁ ଗଲେ ମୋତେ ବହୁତ ଦୁଃଖ ଲାଗୁଛି। ହେଲେ ତାଠାରୁ ଅଧିକ ଭୟ ଲାଗୁଛି ଯେ ଏ ବି ସେଇମାନଙ୍କ ଭଳି ଯୋଗ୍ୟ ହୋଇଯିବନି ତ। ସେଇଥିପାଇଁ ମୁଁ ତାର ଯୋଗ୍ୟତା ଜାଣିଥିଲେ ମଧ୍ୟ ବଞ୍ଚିବା ପର୍ଯ୍ୟନ୍ତ, ମୁଁ ବଞ୍ଚିବା ପର୍ଯ୍ୟନ୍ତ ଯୋଗ୍ୟ ବ୍ୟକ୍ତିର ପୂର୍ଣ୍ଣତା କେବେ ବି ଦେବି ନା।" କହି କହି ବାପା କାନ୍ଦି ପଡ଼ିଲେ। ବାପାର ଏ ରୂପ ଦେଖି ମା ପୁରା ଚମକି ପଡ଼ିଲେ। "ଏ କ'ଣ କରୁଛ ତୁମେ? ଏମିତି କାହିଁକି ପିଲା ଭଳି କାନ୍ଦୁଛ?" ସୁମିତ୍ରା ଦେବୀ ଆଶ୍ଚର୍ଯ୍ୟ ହୋଇ ପଚାରିଲେ। ବାପା କହୁଛନ୍ତି, "ହଁ ସୁମିତ୍ରା, ଏଇଟାକୁ ମୋର ସ୍ୱାର୍ଥପର ବୋଲି ଭାବିପାର, ହେଲେ ମୁଁ ନିରୁପାୟ।" କହି କହି ବାପା କାନ୍ଦି ପକେଇଲେ। ମା ପାଖରେ ହାତ ଯୋଡ଼ିଦେଲେ। ହେଲେ ମା ଝଟ କରି ହାତରେ ବାପାଙ୍କ ହାତକୁ ଧରି ପକେଇଲେ। ବାପାଙ୍କ ପାପୁଲି ଦୁଇଟି ଖୋଲି ଦେଇ ମା କହିଲେ, "ଆରେ, ତୁମେ ଏ କ'ଣ କରୁଛ? ହାତ ଯୋଡ଼ି ମୋତେ କାହିଁକି ପାପର ଭାଗିଦାରୀ କରୁଛ? ହଁ, ମୋର ଭୁଲ ହେଇଯାଇଛି ଯେ ଏତେ ବର୍ଷ ହେଲା ତୁମକୁ ମୁଁ ଭଲ ଭାବରେ ଚିହ୍ନି ପାରିନଥିଲି। ମୋର ଭୁଲ ହେଇଯାଇଛି ଯେ ଏତେ ବର୍ଷ ହେଲା ମୁଁ ତୁମକୁ ଭଲ ଭାବରେ ବୁଝି ପାରିନଥିଲି।" ବାପାର ଏପରି ରୂପ ବି ଆଗରୁ ଦେଖିନଥିଲା। ଆଖିରେ ଲୁହ ଭରି ଯାଉଥିଲା। ସେ ତା ବାପାର ସ୍ନେହ ମମତା ଆଜି ସବୁ କିଛି ପାଇଛି। ସେ ତା ବାପାକୁ ନ ଚିହ୍ନି ପାରି ଗୋଟିଏ ଭୁଲ ଧାରଣାରେ ରହିଥିଲା। ଇଚ୍ଛା ହଉଥିଲା ବାପାଙ୍କ ଗୋଡ଼ ତଳେ ପଡ଼ିଯିବାକୁ, ହେଲେ ଏତିକି କଲେ କାଳେ ବାପା ରାଗି ଯାଆନ୍ତି, ଏହା ଭାବି ସେ ସେଠୁ ନିଜ ରୁମକୁ ଦୌଡ଼ିଗଲା। ନିଜ ରୁମ୍ କବାଟ ଖୋଲିଲା ବେଳକୁ ବାପାଙ୍କର ପାଟି ଶୁଭିଲା, "ଆରେ ଏ କୁଳାଙ୍ଗାର, ଡାକ୍ତରଖାନାର ଔଷଧ ଗୁଡ଼ାକ କ'ଣ ଗାଡ଼ି ଭିତରେ ଛାଡ଼ି ଆସିଲୁ କି? କେତେ ବି ବୁଝେଇଲେ ଗୋଟେ ବି କାମ ଠିକ୍ ସେ କଲୁ ନାହିଁ। କାର କୋଉଠିକାର।" ଠିକ୍ ସେତିକି ବେଳେ କୁଳାଙ୍ଗାର ରାଜୁ ଆଖିରୁ ଲୁହ ପୋଛି ଦେଇ ଗାଡ଼ିରୁ ବାହାର କରି ବାପାଙ୍କୁ ପାଖକୁ ଦୌଡ଼ିଗଲା ଔଷଧ ନେଇ। ଏ ଥିଲା ଆମ